ଅଛନ୍ତି। ତାଙ୍କର କିଛି କାହାଣୀ ଅଛି, ଯାହାକି ସେ କାହାଣୀ କିଛି ସତ୍ୟ ଯୁଗର କାହାଣୀ। ସେ କାହାଣୀ କ'ଣ ଆମେ ତ କହିପାରିବାନି, ଆମେ ତ କିଛି ଜାଣିନା ତାଙ୍କ ବିଷୟରେ। ଏଠି ଯେଉଁ ନନା ପୂଜା କରୁଛନ୍ତି, ସେ ପୂଜାରୀ ନନାଙ୍କ ସହିତ କଥା ହେବା, କଥା ହେଇକି ବୁଝିବା ଏ କାହାଣୀ କ'ଣ। କିଛି ତ ଗୋଟେ କାହାଣୀ ଅଛି, ରହସ୍ୟମୟ କାହାଣୀ। ସେ କାହାଣୀ ତାଙ୍କ ହିଁ ବୁଝିବା, ତାପରେ ବୁଝିଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ଜଣେଇବି। ଏଠି ଅଛନ୍ତି, ଆଜି ପ୍ରବଳ ଖରା। ଏଠି ଅଛନ୍ତି ଇଏ ବୃନ୍ଦାବତୀ ମା ନା, ଏଠି ବୃନ୍ଦାବତୀ ମା ଅଛନ୍ତି। ତାଙ୍କ ସାଇଡରେ ଗଣେଶ ଠାକୁର ଅଛନ୍ତି, ଇଏ ପୁରା ପଥରରେ ମୂର୍ତ୍ତି ଅଛନ୍ତି। ଇଏ ତାଙ୍କର ଏ ସବୁଦିନ ଏଠି ପୂଜା ପାଉଛନ୍ତି। ଏରିଆଟା ପ୍ରାୟତଃ ଖରାବେଳ ଟାଇମରେ ପୁରା ଫାଙ୍କା, ସକାଳ ଟାଇମରେ ହେଲେ ଭଲ ଜାମ୍ ଫାମ୍ ହୁଏ। ଅଲାରନାଥ ମନ୍ଦିର, ଅଲାରନାଥ ମନ୍ଦିରର କିଛିଟା କାହାଣୀ ରହିଛି। ସେ କାହାଣୀଟା ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଆଉ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ। କିନ୍ତୁ ବହୁତ ବଡ଼ କାହାଣୀ ଅଛି, ସେ କାହାଣୀ ଆପଣଙ୍କୁ ଜଣେଇବୁ। କିଛି ସମୟ ଭିତରେ କୌଣସି ପୂଜାରୀ ଭାଇନାଙ୍କ ସହ କଥା ହେଇ ଆମେ ଜାଣିବା ମନ୍ଦିରର କାହାଣୀ କ'ଣ ଆଉ ଜାଣିବି। ଆଉ ଅନୁସାରେ ନନା ତ କିଛି କହିଲେ ନାହିଁ, କାହିଁକିନା ତାଙ୍କର ମେନ୍ ପୂଜା ପଣ୍ଡା ସିଏ କିଛି କହୁନାହାନ୍ତି, କାହିଁକିନା କ୍ୟାମେରା ଆଗରେ ବାଇଟ୍ ଦେବା ପାଇଁ ସେ ଚାହୁଁନାହାନ୍ତି। ଠାକୁରଙ୍କ ନୀତିକାନ୍ତି ଏଇଆ କି ନନାଙ୍କ କହିବା ଅନୁସାରେ ଅଲାରନାଥ ହେଉଛନ୍ତି ଜଗନ୍ନାଥଙ୍କର ଅନ୍ୟ ରୂପ। ସେଠି ପୁରୀରେ ଯେମିତି 15 ଦିନ ବନ୍ଦ ରହୁଛି, ଠାକୁରଙ୍କର ଅଣସର ରହୁଛି, ଏଠି ବି ସେ ନୀତି ନିୟମ ପାଳାଯାଉଛି। ଠାକୁରଙ୍କ ମନ୍ଦିର, ଅଲାରନାଥ ଠାକୁରଙ୍କ ମନ୍ଦିର, ଖରାବେଳ ଟାଇମରେ ପ୍ରାୟ ଅଲାରନାଥ ମନ୍ଦିର ଫାଙ୍କା ରହୁଛି। ଯାହା ସକାଳ ଟାଇମରେ ମନ୍ଦିର ଜାମ୍, ନହେଲେ ଆଉ ସବୁ ଟାଇମ୍ ଫାଙ୍କା। ଆମେ ଟିକେ ମନ୍ଦିର ବେଢ଼ା ଆପଣଙ୍କୁ ବୁଲିକି ଦେଖେଇଦେବି ଆଉ ମୁଁ ବି ଦେଖିବି। ଚାଲନ୍ତୁ ମନ୍ଦିରର ବେଢ଼ା ବୁଲିକି ଦେଖିବା କ'ଣ କେମିତି ମନ୍ଦିର ଅଛି, ପ୍ରସାଦ ସେବନ ଭବନରେ ପ୍ରସାଦ ସେବନ ହେଉଛି କି ନାହିଁ ବୁଝିବା। ଚାରିପଟ ସାଇଡରେ ଲେଖାଯାଇଛି ମୋବାଇଲ ନିଷେଧ। ଚାହାନ୍ତୁ ଯେ ୟା ଭିତରକୁ ମୋବାଇଲ ଆଲାଉ ନାହିଁ। ଯଦି ଆପଣ ମୋବାଇଲ ଆଲାଉ କରୁଛନ୍ତି ତାହେଲେ ଦେଖନ୍ତୁ ଫାଇନ୍ 500। ଆଉ ଏଠି ହେଉଛି କ୍ଷୀରି ପ୍ରସିଦ୍ଧ, ଠାକୁରଙ୍କ ପାଖରେ କ୍ଷୀରି ଭୋଗ ପ୍ରାୟତଃ ବେଶୀ ଲାଗେ, କ୍ଷୀରି ଭୋଗ। ଇଏ ହେଉଛି ସେ ଅଲାରନାଥ ମନ୍ଦିର। ଇଏ ଏ ମନ୍ଦିର ରହସ୍ୟ ମୁଁ ଜଣେଇବି, ଏବେ ହିଁ ଜଣେଇବି। ଆଉ କ୍ଷୀରି ଏଠି ବିକ୍ରି ହେଉଛି, କ୍ଷୀରି ୟାଙ୍କର ଏଠି ପ୍ରସିଦ୍ଧ ଅଛି କ୍ଷୀରି। ଜଗନ୍ନାଥଙ୍କର ଅନେକ ମାୟା ଆଉ ଅନେକ ନାମ, ତାଙ୍କ ନାମ କିଏ ବା ଧରିବ? ଆମେ ତ ନିମିତ୍ତ ମାତ୍ର, ଆମେ କେତେବେଳେ ଅଛୁ କେତେବେଳେ ନାହିଁ ତା ତ ଠିକ ନାହିଁ। ମା କିଛି କୋଉ ଠାକୁରଙ୍କ ବିଷୟରେ ଗୋଟେ କଥା ଜାଣିଛନ୍ତି, ଆମେ ତାଙ୍କଠାରୁ କିଛି ବୁଝିବା କ'ଣ ସେ ମା ଜାଣିଛନ୍ତି, ଦେଖିବା। କୁହନ୍ତୁ କୋଉ ଠାକୁରଙ୍କ ବିଷୟରେ କହୁଛନ୍ତି କୁହନ୍ତୁ। ମୁଁ କହୁଛି ଆମର ସେଇ ରତ୍ନବର୍ଷ କମଲେଶ୍ୱର ମହାପ୍ରଭୁ, ସେ କୃଷ୍ଣପ୍ରସାଦ ବ୍ଲକର ଟିଟିଭି ଗ୍ରାମ ପଞ୍ଚାୟତର ଚାରିଛକ ଜାଗା ପାଖରେ ଠାକୁର ଅଛନ୍ତି। ଆଉ ତାଙ୍କର ମହିମା କହିଲେ ଠାକୁର କହିକି ମୋ ବେଢ଼ା ଭିତରେ ବସିଛୁ, ତାଙ୍କର ମହିମା ଗାନ କରୁଛୁ। ତଥାପି ଆମର ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ସବୁ ଠାକୁର ସମାନ ପୁରା ମୁଁ ଜାଣିବାରେ, କିନ୍ତୁ ମୋର ଅନୁଭୂତି ଅନୁସାରେ ମୁଁ କହୁଛି। ଆମର ମହାବିଷୁବ ସଂକ୍ରାନ୍ତି କି କମଳେଶ୍ୱରଙ୍କର ବିରାଟ ବଡ ଯାତ୍ରା ହୁଏ। ଆଚ୍ଛା ମା, କମଲେଶ୍ୱର ମନ୍ଦିର କୋଉଠି? କମଳେଶ୍ୱର ଆପଣଙ୍କ ଗାଁରେ? ନାଇଁ, ମୁଁ କହୁଛି କୃଷ୍ଣପ୍ରସାଦ ବ୍ଲକର ତିତି ପଞ୍ଚାୟତର ଦେଉଳପଡା ଗ୍ରାମଟା ହଉଛି କମଳେଶ୍ୱର ମହାଦେବଙ୍କର। ତମ କୋଉ ଜିଲ୍ଲା? ପୁରୀ ଜିଲ୍ଲା। ପୁରୀ ଜିଲ୍ଲା, ତମର ପୁରୀ। ଆଚ୍ଛା କୁହନ୍ତୁ। ଆଉ ଆମର ସେ ମହାବିଷୁବ ସଂକ୍ରାନ୍ତି କି ଅନେକ ଲୋକ ସବୁ ବ୍ୟବସାୟ କରିବାକୁ ଆସିଥାନ୍ତି। ଜଣେ ଭାଇ ଲୁଗା ବେପାର କରିବା ପାଇଁ ଆସିଥିଲେ। ସେ ଲୁଗା ବେପାର ଏତେ ମଗ୍ନ ଥିଲେ, ତାଙ୍କର ପଇସା ବକ୍ସ ଚୋର ଉଠେଇକି ନେଇଗଲାଣି। ଯେତେବେଳେ ଗରାଖ ମାନଙ୍କଠୁ ପଇସା ରଖିକି ସେ ବକ୍ସ ଖୋଜିଲେ, ଦେଖିଲେ ବକ୍ସ ନାହିଁ। ସେ ମାନେ ତାଙ୍କର ମାନସିକ ବିକୃତି ଘଟିଲା, ମାନସିକ ଭାରସାମ୍ୟ ହରେଇ ବସିଲେ, ଅନେକ ଜୋର ସେ କାନ୍ଦିବାକୁ ଲାଗିଲେ। ସେଠି ତାଙ୍କର ସେ ପୂଜାରୀ ଆସିକି କହିଲେ, ବାବା ତମେ ଏତେ ବ୍ୟତିବ୍ୟସ୍ତ ହୁଅ ନାହିଁ, ଠାକୁରଙ୍କ ପ୍ରାଙ୍ଗଣକୁ ଯାଇକି ଠାକୁରଙ୍କୁ ଦୁଃଖ ଜଣାଅ। ତମର ସତରେ ହଜିଛି କି ନ ହଜିଛି ଆମେ ତ ଦେଖିନୁ, ତୁମେ ଯାଇକି ବେଢ଼ା ଭିତରେ କୁହ। କହିବା ପରେ ସେ ବ୍ୟବସାୟୀ ବନ୍ଧୁ ଯାଇକି ଗୁହାରିଆ ପଡ଼ିଲା ପରି ପଡ଼ିଲେ। ଘଣ୍ଟେ 2 ଘଣ୍ଟା ପରେ ସବୁ ଜିନିଷ ଡିକ୍ଲାରେସନ ହେଇଗଲା ଯେ କମଳେଶ୍ୱରଙ୍କ ପୀଠରୁ ଚୋରି ହେଇଛି। ପୁଣି ଗୋଟେ ଲୋକ ଯାଇକି ଗୁହାରିଆ ପଡ଼ିଛି, ବେପାରୀ ଲୋକ। ଏଇ ସମୟ ଭିତରେ ଚୋର ଭାଇ କଣ କରିଛି, ତା ପଇସା ବକ୍ସଟି ବନ୍ଧୁଙ୍କର ଧରି, ଆମର ସବୁ ଚିଙ୍ଗୁଡି ଫିଲ୍ଡ ଅଛି, ସେ ସିଆଡ଼େ ସିଆଡ଼େ ଦୌଡୁଛି। ଦୌଡ଼ିବା ଭିତରେ ଠାକୁର ତାଙ୍କର ଅନେକ ଅବତାର କରି ପ୍ରଥମେ ବୃଷଭ ରୂପ ଧାରଣ କରିକି ତାଙ୍କୁ ନିଜ ସିଂହରେ ପୁରା ତାକୁ ଭୁଷାଭୁଷି କରିକି ବାଟ ଆଡକୁ ନେଇ ଆସିଲେ ଠାକୁରଙ୍କ ପାଖକୁ। ଆଉ କିଛି ସମୟ ଯାଇଛି ସର୍ପ ରୂପ ଧାରଣ କରିକି ବେଢା ପାଖାପାଖି ନେଇ ଆସିଲେ। ଚୋରର ମଧ୍ୟ ମତିଭ୍ରମ ଘଟିଲା। ସେ ସାଙ୍ଗେ ସାଙ୍ଗେ ଯାଇକିରି ବେଢା ଭିତରେ ଯେମିତି ପଶିଲା, ପୂଜାରୀ କହିଲା ଆରେ ତୁ ଚୋରି କରୁଛୁ କି? ସେଠୁ ସେ ବକ୍ସ ଛାଡି ଦେଇକି ଦୌଡ଼ିଲା। ଦୌଡ଼ିଲା ପରେ ଲୋକେ ତାକୁ ଧରା ଧରି କଲେ। ଆମର ସେଠି ଜନଦଣ୍ଡ ଦିଆଯାଏ, ମାନେ କଣ ତାକୁ ସାରା ରାତି ଗୋଟେ ଖୋଲା ଘରେ ରଖିଦେଲେ, ମଶା କାମୁଡା ହେଇକି ସକାଳୁ ତାର ଶରୀରର ଏତେ ଅବସ୍ଥା, ମାନେ ଅବସ୍ଥା ଏତେ କ୍ରିଟିକାଲ ହେଇଗଲା, କଣ୍ଡିସନ ସାଂଘାତିକ କଣ୍ଡିସନ ହେଇଗଲା। ସଙ୍ଗେ ସଙ୍ଗେ ତାକୁ କୃଷ୍ଣ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କଲେ। ଆଉ ତାଙ୍କ ଗ୍ରାମ ଲୋକ 1 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ଦେଲେ। ଆଉ ଠାକୁର କଣ ନାହାନ୍ତି। ଆଚ୍ଛା ମା, ଇଏ କେତେ ବର୍ଷ ହେଇଯିବ ଏ କଥା? ଏଇ କଥା ମୁଁ ଆସିକି ହବ 2006-7 ମସିହା କଥା କହୁଛି। ଆମର ହଉଛି ଏପ୍ରିଲ 17 ତାରିଖ। ପ୍ରାୟ ଲୋକ ଯୋଉମାନେ କହୁଛନ୍ତି ଭଗବାନ ନାହାନ୍ତି ବୋଲି, ଏଇ କଳି ଯୁଗରେ ହିଁ ଭଗବାନ ଅଛନ୍ତି। କଳି ଯୁଗରେ ହିଁ ଭଗବାନ ମଣିଷ ମାନଙ୍କୁ ସାଥ ଦଉଛନ୍ତି, କାହିଁକି ନା ସତ୍ୟ ଯୁଗରେ ତ ଆମେ ନଥିଲୁ, ଆମେ ତା କଥା କେବେ ଜାଣିବୁନୁ। ମାଙ୍କ କହିବା କଥା ହଉଛି ଭକ୍ତି ମନ ଥିଲେ ଆଉ ସବୁ ଜିନିଷ ସମ୍ଭବ ହେଇପାରିବ। ଆମମାନଙ୍କର କର୍ମ ସତ ରହିବ, ଆମର ଚିନ୍ତାଧାରା ସତ ରହିବ, ଆମେ ଟିକେ ସ୍ୱାର୍ଥପର ହବାନି, ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ଟିକେ ରହିବା ଯଦି ନିଶ୍ଚୟ ସୁଫଳ ପାଇବା। ଆଉ ମୋ ପୁଅ ମୋ ସ୍ୱାମୀ ମୁଁ କହିଲେ ହବନି। ଆମେ ଗୋଟେ ଦୂର ଜାଗାରୁ ଆସିଛେ, ଆପଣଙ୍କର ଗୋଟେ କଣ ଘଟଣା ଘଟିଲା ସେଠି ଯଦି ମୁଁ ସହଯୋଗ ରଖିପାରିଲି, ସମୟ ଦେଇପାରିଲି, ମୋ ପରିବାର ଲୋକ ଯେତିକି ମାନେ ପ୍ରତିବାଦ କରନ୍ତୁ, ଆପଣ ମାନେ ସାଟିସ୍ଫାଇ ହେଲେ, ହଁ ମା ବୋଲି ସମ୍ବୋଧନ କରିଛନ୍ତି, ହଁ ମା ମତେ, ମୁଁ ନାହିଁ ମୋ ଶରୀରରେ ବାବା ରହିକି ସେ ଆପଣ ମାନଙ୍କୁ ସାହାଯ୍ୟ କରିବାର ମନୋଭାବ ଅଛନ୍ତି। ଆପଣ କର୍ମ ଯଦି ସତ୍ ନ ହବ କେବେ ଆପଣ ସୁଫଳ ପାଇବେନି। Always positive mood is very good, ଆଉ negative mood is very bad. ଯାହା ହଉ ମାଙ୍କର ବହୁତ ବିଶ୍ୱାସ ଆଉ ଭରସା ଅଛି ଠାକୁରଙ୍କ ଉପରେ। ଏମିତି ସମସ୍ତେ ରହିଲେ ଦୁନିଆ ବି ଚେଞ୍ଜ ହେଇଯିବ, ଆଉ ପାପ ପୁଣ୍ୟ ପାପ ଯେତେ ବଢୁଛି ସବୁ ବନ୍ଦ ହେଇଯିବ। ଠାକୁରଙ୍କୁ ଡାକୁଛି ମାଙ୍କ ଆୟୁଷ ଆହୁରି ବଢୁ, 100 ବର୍ଷ ବଞ୍ଚନ୍ତୁ। ଆଉ ଏମିତି ବିଶ୍ୱ ପାଇଁ ପ୍ରାର୍ଥନା କରୁଛି। ବର୍ତ୍ତମାନ ଯାହା ସ୍ଥିତି ହେଲାଣି, ମାନେ ସୋସାଇଟିର ଅବସ୍ଥା ଯାହା ହେଲାଣି, ତୁମେ ଡାଲି ଖାଇଲେ ବିଷ ଖାଉଛ, ଯୋଉ ଚାଉଳ ତକ ନେଇକି ହାଣ୍ଡିରେ ପକଉଛ ବିଷ ଖାଉଛ, ମାନେ କଣ ଆଉ ଖାଇବା ସଂସାରରେ? ସବୁ ଜିନିଷ ତ ଚାଉମିନ ପକୋଡା ଆପଣ ମାନଙ୍କର ସବୁ ଗୋଟେ ବିଶେଷ ଦ୍ରବ୍ୟ ହେଇଯିବ। ଆଗେ ଟିଫିନ ଟିକେ କରିଦବା, ଚୁଡା ଭଜା ଥୋଇଲେ ପେଟ ମୋଡି ହଉଛି, ଚୁଡା ଯଦି ମା ଟିକେ ନଡିଆ ପକେଇ ଚକଡୁଛନ୍ତି, ନା ମତେ ଭୋକ ନାହିଁ, ଏଇସବୁ କଥା ମୁଁ ସେ ସବୁ ଜିନିଷ ତ ଆଜିକାଲି ସବୁ କମନ ହେଇଗଲାଣି। ସବୁ ପଇସା ପାଇଁ ତ ସବୁ ଆଜିକାଲି ଚାଲିଛି, ପଇସା ପାଇଁ ତ ଲୋକ ଲୋକଙ୍କୁ ମାରୁଛି। ସେଇ ପୋଡା ତେଲ ପଚା ଜିନିଷ ଖାଇକିରି ଶରୀରକୁ ଖାଲି ଜିଅନ୍ତା ଜମକୁ ପଇସା ଗଣିବାଟା ହିଂସା ରହୁଛି। ସେଥିଲାଗି ତ ମା ଆଉ ଆଗେ ବଞ୍ଚୁଥିଲେ 99 ବର୍ଷ 100 ବର୍ଷ, ଏବେ ତ ସବୁ 60 50 60। କଳି ଯୁଗର ବର୍ତ୍ତମାନ ବୟସ ସୀମା ହେଇଛି 55, 60 ଥିଲା, ଏ 3 ବର୍ଷ ଭିତରେ 55 ହେଇଯାଇଛି। ମାଙ୍କର ଅନୁଭୂତି ବହୁତ, ଆଉ ସେ ଏଇ କଳିଯୁଗରେ ବହୁତ ଜିନିଷ ଜାଣିଛନ୍ତି। ଏମିତି ସମସ୍ତେ ଜାଣନ୍ତୁ, ଜାଣିଥିଲେ ବି ଜଣେ ଜଣକୁ ଜ୍ଞାନ ଦେଇପାରିବ, ଆଉ ଜଣେ ଜଣଙ୍କ କତିରୁ ଶିଖି ବି ପାରିବ। ବର୍ତ୍ତମାନ ପାଇଁ ଆମର ଠାକୁରଙ୍କ ଦର୍ଶନ ସରିଗଲା। ଅପେକ୍ଷା କରିଥିଲି ଦର୍ଶନ ପାଇଁ, ଅଧଘଣ୍ଟେ ଭଳିଆ ଅପେକ୍ଷା କଲୁ, ଅପେକ୍ଷା ପରେ ଦର୍ଶନ ମିଳିଗଲା। ଆଉ ଠାକୁରଙ୍କର ତ ଫଟୋ ଉଠେଇ ପାରିବା ନାହିଁ, କିନ୍ତୁ ଏଠି ଠାକୁରଙ୍କ ବଢ଼ିଆ ଭାଗରେ ଫଟୋଟା ଅଛି, ଆମେ ତା ଫଟୋ ଉଠେଇଦେବା। ବହୁତ ସୁନ୍ଦର ଜାଗାଟି ଆଉ ରହସ୍ୟମୟ ଜାଗା। ଏଠି ରହିଲା ନାଟ୍ୟ ମଣ୍ଡପ। ଏ ଜାଗାରେ ଯେବେ ବି କିଛି ନାଟ୍ୟ କାର୍ଯ୍ୟ ହୁଏ ଏଇ ଜାଗାରେ ହିଁ ହୁଏ। ଫୁଲ ମନ୍ଦିରର ଇଏ ହେଉଛି ଦୃଶ୍ୟ, ବାବାଙ୍କ କାହାଣୀ ଇଏ ହେଉଛି ଜଗନ୍ନାଥଙ୍କର ଅନ୍ୟ ଏକ ରୂପ। ଯେତେବେଳେ ଚୈତନ୍ୟ ଯେତେବେଳେ ଆସିଥିଲେ ଜଗନ୍ନାଥଙ୍କୁ ସେ ସମୟରେ ଜ୍ୱର ହେଇଥିଲା, 15 ଦିନ କାଳ ଅଣସର ଘରେ ଥିଲେ। ଚୈତନ୍ୟ ଆସିଥିଲେ ଦର୍ଶନ ପାଇଁ, ଦର୍ଶନ ନ ପାଇ ବହୁତ କଷ୍ଟ ପାଇଲେ ଆଉ ସମୁଦ୍ରରେ ବୁଡ଼ି ମରିଯିବା ପାଇଁ ଚେଷ୍ଟା କଲେ। ସେତିକିବେଳେ ତାଙ୍କୁ ଶୂନ୍ୟବାଣୀ ହେଇଥିଲା, ତମେ ବ୍ରହ୍ମଗିରି ଯାଅ, ସେଠାରେ ମୁଁ ତମେ ଚାଲ ବ୍ରହ୍ମଗିରି ଚାଲ, ସିଧା ରାସ୍ତାରେ ଚାଲ, ମୁଁ ସେଠାରେ ତମକୁ ବିଷ୍ଣୁ ରୂପରେ, ବିଷ୍ଣୁର ଅନ୍ୟ ରୂପ ଅନ୍ୟ ନାମରେ ତମକୁ ଦର୍ଶନ କରିବି। ସିଏ ଆସି ଆସି ଏଇ ପର୍ଟିକୁଲାର ଏଇ ଜାଗାରେ ସେ ଗୋଟେ ପଥରରେ ଝୁଣ୍ଟିଲେ, ଯୋଉ ପଥରରେ ଝୁଣ୍ଟିଲେ ସେ ପଥର ଖାଲ ହେଇଗଲା, ଖାଲ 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 ହେଇଗଲା। ଆଉ ସେଇଠି ତାଙ୍କୁ ଭଗବାନ ଦର୍ଶନ ଦେଇଥିଲେ, ସେ ଏଇ ଜାଗାରେ ହିଁ ଦର୍ଶନ। ଆଉ ଠାକୁରଙ୍କ ମୁହଁ କେମିତି ପୋଡ଼ିଲା ସେଟା ବି ମୁଁ ଆଗକୁ ଆପଣଙ୍କୁ ଜଣେଇବି। ଏଠି ଅଲାରନାଥ ମନ୍ଦିରର ସାଇଡ଼ରେ ଅଛନ୍ତି ଚୈତନ୍ୟ ଠାକୁର। ଚୈତନ୍ୟ ଠାକୁରଙ୍କ କାହିଁକି ଏଠି ରହିଛନ୍ତି ଆଉ ଏଇ ଯୋଉ ଖାଲ ମାନଙ୍କର ହେଇଛି ପଥରରେ ଖାଲ ହେଇଛି। ସବୁ ଖାଲ କ'ଣ ପାଇଁ ହେଇଛି ଆମେ ଟିକେ ଭାଇନାଙ୍କ ସେବାୟତ ଯିଏ, ଯୋଉ ଭାଇନା ପୂଜା କରୁଛନ୍ତି, ତାଙ୍କୁ ଟିକେ ପଚାରିବା। କ'ଣ ନନା, ଏଇ ଚୈତନ୍ୟ ଠାକୁରଙ୍କ ରହସ୍ୟ ଟିକେ କ'ଣ କହିବେ? ଏଇଟା ହେଉଛି ଆଜ୍ଞା ଚୈତନ୍ୟ ମହାପ୍ରଭୁଙ୍କର ସେଇ ପ୍ରେମଶିଳା। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ପ୍ରଥମେ 600 ବର୍ଷ ତଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ତାଙ୍କୁ ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ମିଳିନଥିଲା, କାହିଁକି ନା ମହାପ୍ରଭୁ ସେତେବେଳେ ଜ୍ୱରରେ ଥିଲେ। ସେତେବେଳେ ଯାଇକି ବଡ଼ ପଣ୍ଡାଙ୍କୁ ପଚାରିଲେ ଯେ, ହେ ବଡ଼ ପଣ୍ଡା, ମନ୍ଦିର ଦୁଆର କ'ଣ ପାଇଁ ବନ୍ଦ ଅଛି? ଆପଣ ଟିକେ ଦୟା କରିକି ମୋତେ କୁହନ୍ତୁ। ମୁଁ ଏତେ ବାଟରୁ ଆସିଛି ପ୍ରଭୁଙ୍କୁ ଦର୍ଶନ କରିବାକୁ, ତାପରେ ଭୋକ ଉପାସରେ ବି ଅଛି। ଆପଣ ଟିକେ ଦୟା କରିକି ଦୁଆରଟା ଖୋଲିଲେ ମୁଁ ପ୍ରଭୁଙ୍କୁ ଦର୍ଶନ କଲା ପରେ ହିଁ କିଛି ଖାଇବି କି ପିଇବି, ଏତିକି ଟିକେ ଦୟା କରନ୍ତୁ। ତାପରେ ବଡ଼ ପଣ୍ଡା କହିଲେ, ଚୈତନ୍ୟ, ଏବେ ତମର ଦର୍ଶନ ହେଇପାରିବନି, କାହିଁକି ନା ମହାପ୍ରଭୁ ଏବେ ଜ୍ୱରରେ ଅଛନ୍ତି। ତେଣୁ ଯୋଉ 15 ଦିନ ଜ୍ୱର ଥିଲା, ସେ ଜ୍ୱର କଥା କହୁଛନ୍ତି। ତେଣୁ ଚୈତନ୍ୟ, ତମେ ଚାଲିଯାଅ ତମ ଗାଁକୁ, 15 ଦିନ ପରେ ଆସ, ମହାପ୍ରଭୁଙ୍କର ଏବେ ଜ୍ୱର ସମୟ ଚାଲିଛି। ତାପରେ ଚୈତନ୍ୟ କହିଲେ, ଯିଏ ପୁରା ବ୍ରହ୍ମାଣ୍ଡକୁ ଚଳଉଛନ୍ତି ତାଙ୍କୁ କ'ଣ ଜ୍ୱର ହେଇପାରେ? ଆପଣ ମିଛ କଥା କ'ଣ ପାଇଁ କହୁଛନ୍ତି ପ୍ରଭୁଙ୍କ ନାଁରେ? ବଡ଼ ପଣ୍ଡା କହିଲେ, ମୁଁ ମିଛ କହୁନି, ମହାପ୍ରଭୁ ସତରେ ଏବେ ତାଙ୍କ ଭାଇ ଭଉଣୀଙ୍କ ସହିତ ଗୁପ୍ତ ଲୀଳା କରୁଛନ୍ତି। ଏବେ ତାଙ୍କ ଶରୀରକୁ ସେ ଅସୁସ୍ଥ ରଖୁଛନ୍ତି 15 ଦିନ ପାଇଁ ଭକ୍ତମାନଙ୍କ ପାଇଁ, ତେଣୁ ତମେ ଚାଲିଯାଅ। ତାପରେ ଚୈତନ୍ୟ କାନ୍ଦି କାନ୍ଦିକି ଚାଲି ଯାଇଥିଲେ ଆତ୍ମହତ୍ୟା କରିବାକୁ ସମୁଦ୍ରକୁ। ସେଇ ଯୋଉ ସମୁଦ୍ରକୁ ଆତ୍ମହତ୍ୟା କରିବାକୁ ଯାଉଛନ୍ତି, ସେଇଠି ଆକାଶବାଣୀ ହେଲା ଯେ, ରହିଯାଅ ଚୈତନ୍ୟ, ତମେ ହଉଛ ମୋର ପରମ ଭକ୍ତ, ତମେ ଏମିତି କରନି। ଯଦି ତମେ ମୋର ଦର୍ଶନ କରିବାକୁ ଚାହୁଁଛ, ତାହେଲେ ଏଇଠୁ ଦକ୍ଷିଣ ଦିଗରେ ବ୍ରହ୍ମଗିରି ଚାଲିଯାଅ, ସେଇଠି ମୁଁ ତୁମକୁ ମୋର ବିଷ୍ଣୁ ରୂପରେ ଦର୍ଶନ ଦେବି। ତାପରେ ଚୈତନ୍ୟ ଆସିକି ଏଇ ଶିଳା ଉପରେ ଦଣ୍ଡ ପ୍ରଣାମ କରିଥିଲେ ମହାପ୍ରଭୁ ଅଲାରନାଥଙ୍କ ସାମ୍ନାରେ। ତାଙ୍କ ଦେହରୁ ଗୋଟେ ପ୍ରେମ ଭକ୍ତିର ତାପ ବାହାରିଥିଲା, ସେଇ ତାପରେ ଶିଳାଟା ତରଳିଗଲା। ସେଇ ଯୋଗୁଁ ଏଇ ଶିଳାଟା ନାଁ ହଉଛି ପ୍ରେମ ଶିଳା ବୋଲି ମାନ୍ୟତା ଅଛି। ଆଉ ଏଇଟା ବି ମାନ୍ୟତା ଅଛି, ଯୋଉ ବି ଭକ୍ତ ଅଲାରନାଥଙ୍କ ଦର୍ଶନରେ ଆସନ୍ତି, ତୁରନ୍ତ ଆସିକି ଏଇ ଶିଳାଟାକୁ ଦର୍ଶନ କଲେ ତାଙ୍କୁ ଅଲାରନାଥଙ୍କ ଦର୍ଶନର ପୂର୍ଣ୍ଣ ଫଳଟା ପ୍ରାପ୍ତ ହୋଇଥାଏ। ମନ୍ଦିର ଭିତରେ ଯୋଉ ଠାକୁର ଅଛନ୍ତି ତାଙ୍କ ନାଁ ହଉଛି ଅଲାରନାଥ। ଆଉ ତାଙ୍କର ହାତ, ଛାତି, ପାଟି ସବୁ ପୋଡ଼ି ଯାଇଛି। ପୋଡ଼ିଯିବାର ବି ବହୁତ ଗୁଡ଼ିଏ କାରଣ ଅଛି। ସେ କାରଣ ଆମେ ଭାଇନାଙ୍କୁ ପଚାରିଲୁ, କିଛି କହିଲେନି। ତଥାପି ଯାହା ବି କହିଲେ ଆମେ ତା ସବୁ ଜଣେଇବା ପାଇଁ ଚେଷ୍ଟା କରୁଛୁ। ଆସ ଅଲାର ଖାଅ କ୍ଷୀରି, ୟାର ବି କିଛି ଗୋଟେ ମହତ୍ଵ ଅଛି। ଯେତେବେଳେ ପୂଜା ନନା ତାଙ୍କ ପୂଜା ଫୂଜା ସାରି ପଳାନ୍ତି ଭିକ୍ଷା ପାଇଁ, ଭିକ୍ଷା ପୁଅକୁ କହିଯାଆନ୍ତି କି ପୁଅ, ଆଉ ଠାକୁରଙ୍କ ପାଖରେ କ୍ଷୀରି ଭୋଗ ଲଗେଇଦେବୁ। ସେ କହିଦେଇ ଗଲା ପରେ ତାଙ୍କ ପୁଅ କ୍ଷୀରି ଭୋଗ ଧରିକି ଆସନ୍ତି, ଠାକୁରଙ୍କ ପାଖରେ ଦେଇ ଦେଇ ପଳାନ୍ତି। ପୁଣି ଯେତେବେଳେ ସେ ଭିକ୍ଷା ମାଗିକି ଆସନ୍ତି ତାଙ୍କ ବାପା, ମନ୍ଦିର ଭିତରେ ଆସିଲା ବେଳେ ସେ କ୍ଷୀରି ନଥାଏ। ସେ କ୍ଷୀରି ନଥିଲା, ସେ ଯାଇ ଘରେ ପଚାରିଲେ କି ପୁଅ, ଆଉ କ୍ଷୀରି ଭୋଗ ନେଇଥିଲୁ, କାହାକୁ ଦେଲୁ, କିଏ ଖାଇଲା ସେ ଭୋଗକୁ? ତାଙ୍କ ପୁଅ କହିଲା, ନା, ଠାକୁର ଖାଇଦେଲେ। ସେ କଥା ସିଏ ବିଶ୍ୱାସ କଲେନି, ବହୁତ ମାରଧର କଲେ ତାଙ୍କୁ ଆଉ ଗାଳି ମନ୍ଦ ବି ଦେଲେ। କହିଲେ, ହଉ କାଲି ଦେଖିବା ତମ ତୁ ଠିକ୍ କହୁଛୁ କି ଭୁଲ କହୁଛୁ। ପୁଣି କାଲି ସିଏ ଭୋଗ ଦେଇ ତାଙ୍କ ହାତରେ କ୍ଷୀରି ଦେଇ ପଠେଇଲେ। ପଠେଇ ଦେଇକି ସେ ତାର ତାଙ୍କ ପୁଅ କବାଟ ଦେଇ ଦେଇକି ଠାକୁରଙ୍କୁ ଭୋଗ ଲଗାଉଛି। କିନ୍ତୁ ଏଠି ପୂଜାରୀ ଭାଇନା ଯିଏ ଭିକ୍ଷା ମାଗିବାକୁ ଯାଆନ୍ତି, ସେ ଆସିକି ଖୋଲିଦେଲେ ଯେତେବେଳେ ତରତର କିଣି, ଠାକୁର ଖାଉଥିଲେ, ତରତର କିଣି ଢାଳି ଢୁଳା ହେଇଗଲା ତାଙ୍କ ପାଟିରେ, ପାଟି ପୋଡ଼ିଲା, ଛାତି ପୋଡ଼ିଗଲା ଆଉ ହାତ ବି ପୋଡ଼ିଗଲା। ଏବେ ବି ସେ ପୋଡ଼ା ଦାଗ ଠାକୁରଙ୍କ ଠାରେ ଅଛି। ଏବେ ତ ପହଡ଼ ପଡ଼ିଛି, ଆମେ ଦେଖିପାରିବାନି, କିନ୍ତୁ ଭିତରୁ କ୍ୟାମେରା ଆଲାଉ ନାହିଁ। ଯଦି ବା ମୁଁ ଦେଖିବି, ଆପଣଙ୍କୁ କହିବି ପାରିବିନି ଆଉ ଦେଖେଇ ବି ପାରିବିନି। ଆସନ୍ତୁ ବେଢ଼ା ବୁଲେଇ ଦେଖେଇଦେବି ଠାକୁରଙ୍କର ମନ୍ଦିରର ଆଉ କେମିତି କ'ଣ ମନ୍ଦିର, କେତେ ବଡ଼ ଏରିଆରେ ହେଇଛି ଆଉ ଆନନ୍ଦ ବଜାର ଭୋଗ ବି ଏଠି ଲାଗୁଛି, ସବୁ ମୁଁ ଦେଖେଇ ଦେଉଛି। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରି ସେୟାର କରିବେ ଆଉ ଶେଷରେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଆଜି ହେଉଛି ପ୍ରବଳ ବର୍ଷା ଆଉ ଏଇ ଭିଡ଼ିଓଟା ତ ବହୁତ ଦିନ ହେଲାଣି ସୁଟିଂ ଥିଲା, ଆଜି କିନ୍ତୁ ତାକୁ ମୁଁ ପବ୍ଲିକ୍ କରିବା ପାଇଁ ଚେଷ୍ଟା କଲି। ଆଉ ରହିଲୁ, ଜୟ ଜଗନ୍ନାଥ, ଜୟ ବାବା ଅଲାରନାଥ।